go. Sotore Kalia Moti Dura Duri Lagi Bo Sotore Kalia Moti Dura Duri Lagi Bo हाउ जाया जाया जगन्नाथ निरक्षण मुद्रा
साधारण ज्ञान तर पंडित मंडली मोर लक्ष्य देवा आज्ञा पाल्लार पारंपरिक रीति नीति अनुजाई प्रथम आज्ञा मन शिक्षा द्वितीय मंगलाचरण तृतीय विषय अवस्था आपण मानक आगे जो विषय टी बाढ़ी विषय टी आधारित हो उत्तर रामचरित काव्य किछ अंश अध्ययन आज्ञा विषय को आपण माने मन कर्ण एकत्रित कर ग्रहण करे आपण मानक समस्त पाप राशि को खंडन करने एक वज्र सदृश हो तेणु जेकोसी गायक हूं बा गायिका हूं आज्ञा सर्वप्रथम स्थान काल पत्र को नहीं विषय टी परेषण कर आंभे मैंने आज छोट छोट क्षुद्र कलाकार हेले भी ये जो पुराण टी आप आगे बाढ़ी पुराण टी के स्थान उत्पत्ति होती सर्वप्रथम आज्ञा देखी ने ध्यान देखिए सर्वप्रथमे प्रथम रु शेष पर्यंत आपण माने ग्रहण करिवे बोली आपण मान कागरे मोर प्रार्थना आज्ञा तेणु देख नरेश साधु हृदय बोले निर्मल निर्मल जल को धारण कर सरज नदी कूल गोटाए राज्य आज्ञा अवस्थित राज्य आसला आज्ञा अयोध्या राज्य राज्य की देखा प्रमाण देखा कवि हूँ गंगाधर मेहर मेहर बुआ गोटे पद प्रमाण कले राज्य टी कि सुंदर देखा विराट नगरी समग्र विश्व राज्य अच्छे सब राज्य अयोध्या राज्य हमतम अयोध्या आसला राज्य टी से राज्य अयोध्या राज्य सब राज्य कहीं समग्र विश्वर मनोरमा सदृशा जे की माँ लक्ष्मी आज्ञा सदा सर्वदा से अयोध्या राज्य आज्ञा बास कर लक्ष्मी को जगह बास कर
लक्ष्मी କେଉଁ କେଉଁ ସ୍ଥାନରେ ରହିବା ପାଇଁ ଭଲ ପାଆନ୍ତି ନା ଖାଲି ଅଯୋଧ୍ୟାରେ ବାସ କରନ୍ତି ସେ କଥାଟାକୁ ବୁଝି ନଉନୁ ଏମିତି କଣ ଇଆଡ଼େ ସିଆଡ଼େ କହୁଛୁ ରହ ଦେଖ କଣ ଅଛି ଯେତିକି ଅଛି ଚାଲ ସେତିକି ତାହେଲେ ଲକ୍ଷ୍ମୀ କେଉଁ କେଉଁ ସ୍ଥାନରେ ଆଜ୍ଞା ରହିବା ପାଇଁ ଭଲ ପାଆନ୍ତି ପ୍ରଫୁଲ୍ଲ ଭାଇ ପ୍ରମାଣ ଦେଉଛନ୍ତି କବି ହେଉଛନ୍ତି କିଏ ସେ ନା ମହାକବି କାଳିଦାସ ଆଜ୍ଞା ବହି ହେଉଛି ରଘୁବଂଶ କାବ୍ୟ ଗୋଟାଏ ପଦ ଶ୍ଳୋକ ଆଜ୍ଞା ଆସିବ ଯେ ଲକ୍ଷ୍ମୀ କେଉଁ କେଉଁ ସ୍ଥାନରେ ରହିବା ପାଇଁ ଭଲ ପାଆନ୍ତି ହେଲେ ଲକ୍ଷ୍ମୀ ମିଲବନ କଦମ୍ବକୁ ଶୁଣେ ଦିବ୍ୟାଙ୍ଗନା କୁଞ୍ଜ ଲକ୍ଷ୍ମୀ ବିଲ ମାନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଶେଷଟିକି ତୁ ଜାଣିଛୁ ଭଲ ପ୍ରଥମ ଆଡୁ ଦେଖୁନୁ ଲକ୍ଷ୍ମୀ ବିଲ ମାନେ ଅର୍ଥ କଣ ବୁଝିଛୁ କେମିତି ଜାଣିଲୁ ଲକ୍ଷ୍ମୀ ବିଲରେ ରହୁଛନ୍ତି ବୋଲି ଗଲା ବର୍ଷ ମସୁରୀ ଧାନ ମାଣିକ ଦଶଟା ଲେଖା କାଟିଲି ଆରେ ତମର ସିନା ଦଶ ବସ୍ତା କାଟିଲ ଏଠି ବାହକ ହେଲା ଖାଲି ସୁନ୍ଦରମୟ ତାଙ୍କ ସେଟା ଗୋଟେ ଲକ୍ଷ୍ମୀ ବିଲରେ ବାସ କରନ୍ତି ବିଲ ବନ ହେଲା ବେଲ ବନରେ ସବୁବେଳେ ମା ମାନେ ଆଜ୍ଞା ଲକ୍ଷ୍ମୀ ବାସ କରିଥାନ୍ତି ଲକ୍ଷ୍ମୀ ବେଲ ଗଛ ମୂଳେ ରହୁଛନ୍ତି ବୋଲି ସେଇ ଯୋଗୁଁ ଆମର ଛୋଟିଆ ଛୋଟିଆ ମାନେ ଶୁକୁଟା ଶୁକୁଟା ହେଇଯାଉଛି ଶୁକୁଟା ହେଇଯାଉଛି କାହିଁକି ଲକ୍ଷ୍ମୀ କରେଇକି ଖାଇଯାଉଛନ୍ତି ନାଇଁ ସେ କଥା ନୁହେଁ ବେଲ ବନରେ ଲକ୍ଷ୍ମୀ ରହିବା ପାଇଁ ଭଲ ପାଆନ୍ତି ଆଜ୍ଞା କଦମ୍ବ କୁସୁମ ହେଲା ଫୁଲ ସମୂହରେ ରୁହନ୍ତି ଦିବ୍ୟାଙ୍ଗନା ଅର୍ଥ ସୁନ୍ଦରୀ ନାରୀ ନିକଟ ଲକ୍ଷ୍ମୀ ରହିବା ପାଇଁ ଭଲ ପାଆନ୍ତି କୁଞ୍ଜରେ ଅର୍ଥାତ ହାତୀ ନିକଟ ଲକ୍ଷ୍ମୀ ଆଜ୍ଞା ରହିବା ପାଇଁ ଭଲ ପାଆନ୍ତି ଆଉ କେଉଁ ସ୍ଥାନ ରହନ୍ତି ସେତ ଚାଷ ରଥେ ଧବଳେଜା ଚାମରେ ସେତ ଚାଷ ହେଲା ଧଳା ଅଶ୍ୱରେ ରୁହନ୍ତି ବୃଷଭରେ ରୁହନ୍ତି ଛତିରେ ରୁହନ୍ତି ଧ୍ୱଜାରେ ରୁହନ୍ତି ଏବଂ ଚାମରରେ ଆଜ୍ଞା ଲକ୍ଷ୍ମୀ ବାସ କରନ୍ତି ଆଉ କେଉଁ ସ୍ଥାନରେ ମଧନ ପଦ୍ମବନରେ ରୁହନ୍ତି ନରେନ୍ଦ୍ର ଭୁବନରେ ରୁହନ୍ତି ସିଂହାସନରେ ରୁହନ୍ତି ଗୋକୁଳରେ ଗାଈ ଗୋଠ ବା ଗାଈ ଗୁହାଳ ଆଜ୍ଞା ଲକ୍ଷ୍ମୀ ରହିବା ପାଇଁ ଭଲ ପାଆନ୍ତି ଲକ୍ଷ୍ମୀ ଗାଈ ଗୁହାଳ ରହୁଛନ୍ତି ସ୍ଥଳେ ଯେଉଁ ବ୍ୟକ୍ତି ଆଜ୍ଞା ସତ ମାର୍ଗରେ ଯାଏ ସତ କଥା ସବୁବେଳେ କୁହେ ସେମାନଙ୍କ ନିକଟରେ ଲକ୍ଷ୍ମୀ ବାସ କରନ୍ତି ଏବଂ ଶ୍ରୀ ବିଷ୍ଣୁଙ୍କର ବକ୍ଷସ୍ଥଳରେ ସଦା ସର୍ବଦା ଲକ୍ଷ୍ମୀ ରହିବା ପାଇଁ ଭଲ ପାଇଥାନ୍ତି ଏହିପରି ଆଜ୍ଞା ସୌନ୍ଦର୍ଯ୍ୟ ଭରା ସେ ଅଯୋଧ୍ୟା ରାଜ୍ୟଟି ଦେଖାଯାଉଛି ଏହିପରି ସୌନ୍ଦର୍ଯ୍ୟ ଭରା ସେ ଅଯୋଧ୍ୟା ରାଜ୍ୟରେ ପ୍ରଜାମାନେ କିପରି ଭାଇ ଆଦିପାତ କରୁଛନ୍ତି ଗୋଟାଏ ପଦ